ଓଡ଼ିଶା ଉପରୁ ଟଳିଲା ବାତ୍ୟା ଡର। ସମୁଦ୍ର ଭିତରେ ଗଭୀର ଅବପାତରୁ ଅବପାତରେ ପରିଣତ ହୋଇ ଦୁର୍ବଳ ହେଲା ବାତ୍ୟା। ଓଡ଼ିଶା ଉପକୂଳ ଛୁଇଁ ହେବ ପଶ୍ଚିମବଙ୍ଗ ମୁହାଁ। ରାତିରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଲଗାଳ ବର୍ଷାରେ ଭାସୁଛି କଟକ, ଚାରିଆଡ଼େ ଜଳମଗ୍ନ, ଯାତାୟତ ଠପ୍, ନର୍ଦ୍ଦମା ପାଣିରେ ଉବୁଟୁବୁ ରାସ୍ତାଘାଟ। ସିଏମ୍ସିର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଲଘୁଚାପ ବର୍ଷାରେ ବେହାଲ ରାଜଧାନୀ, ବସ୍ତିରେ ପଶିଲା ପାଣି, ଘରେ ଭୋକ ଉପାସରେ ପାଣି ଭିତରେ ପଡ଼ି ରହିଛନ୍ତି 95 ବର୍ଷୀୟ ବୃଦ୍ଧା ଜ୍ଞାନକର। ରାଜଧାନୀ ଡୁମଡୁମା ଅଞ୍ଚଳରେ ଏକ ଘର ଉପରେ ରାତି ଅଧ୍ୟା ଆକ୍ରମଣ ଅଭିଯୋଗ, ଡ୍ରୋଜର ଲଗାଇ ଭାଙ୍ଗିଲେ ଗେଟ୍, ଆକ୍ରମଣ ନେଇ ଥାନାରେ ଥିଲା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ତେଜନା, ଇଣ୍ଡିଗୋ ବିମାନ ଉଡ଼ାଣ ରଦ୍ଦକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ବିନା ସୂଚନାରେ ବାରଣାସୀକୁ ଉଡ଼ାଣ ରଦ୍ଦ ହୋଇଥିବାରୁ ଯାତ୍ରୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ।